ଭାଗବତ ପ୍ରବଚନରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ସାଙ୍ଗକୁ ସାଧୁ ସନ୍ଥଙ୍କ ଉପସ୍ଥିତି ସୃଷ୍ଟି କରିଛି ଆଧ୍ୟାତ୍ମିକ ପରିବେଶ। କାକଟପୁର ମଙ୍ଗଳା ପୀଠ ପରିସରରେ ବାବା ବୈକୁଣ୍ଠନାଥ ପ୍ରଚାର ସମିତି ପକ୍ଷରୁ ଆୟୋଜିତ କରାଯାଇଛି ହରିନାମ ଉଚ୍ଚାରଣ। ସାଧୁ ସନ୍ଥଙ୍କ ପ୍ରବଚନରେ କମ୍ପୁଛି ଗାଁ। ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଓ ସାଧୁ ସନ୍ଥଙ୍କ ଉପସ୍ଥିତି ସୃଷ୍ଟି କରିଛି ଆଧ୍ୟାତ୍ମିକ ପରିବେଶ। ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ ପରିସରରେ ଶ୍ରୀମଦ୍ ଭଗବତ ସପ୍ତାହ ପ୍ରବଚନ ଉତ୍ସବରେ ଦିଆଯାଇଛି ଜ୍ଞାନର ମହତ୍ତ୍ୱ ବାଣୀ। କୁସଂସ୍କାରକୁ ଦୂର କରି ସତ ମାର୍ଗ ଆପଣେଇବାକୁ ପ୍ରବଚନ ଦିଆଯାଉଛି। ମା ମଙ୍ଗଳା ମନ୍ଦିର ପରିସରରେ ସନ୍ଧ୍ୟା ସମୟରେ ଶତାଧିକ ମହିଳାଙ୍କୁ ଏକାଠି ବାନ୍ଧି ରଖିଛି ପାରାୟଣ ଉତ୍ସବ। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏକମନା ହୋଇ ବାଣୀକୁ ଗ୍ରହଣ କରିଛନ୍ତି ଶତାଧିକ ଶ୍ରଦ୍ଧାଳୁ। ଯୁବପିଢ଼ି, ଛାତ୍ର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଭାଗବତ ପ୍ରବଚନ ଓ ପରାୟଣ ଉତ୍ସବ କେବଳ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିନି, ବରଂ ସୁସ୍ଥ ସମାଜ ଗଠନ କରିବାକୁ ଜ୍ଞାନ ମିଳୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଇଏ ହେଉଛି କାକଟପୁର ମା ମଙ୍ଗଳାଙ୍କର ପବିତ୍ର କ୍ଷେତ୍ର। ଏଇ କ୍ଷେତ୍ରରେ ବହୁ ବର୍ଷ ଧରି, ଆଜିକୁ ପ୍ରାୟ 14 ବର୍ଷ ଧରି, ବାବା ବୈକୁଣ୍ଠନାଥ ଭାଗବତ ପ୍ରଚାର ସମିତି ଆନୁକୂଲ୍ୟରେ ସମସ୍ତ ସେବାୟତ ମାନଙ୍କର ସହଯୋଗରେ ଭାଗବତ ସପ୍ତାହ ଚାଲିଛନ୍ତି। ଅତୀତରେ ଭାଗବତ ଟୁଙ୍ଗି କହିଲେ ଗାଁର ପୋଥି ଥିଲା। ଲୋକମାନେ ଭାଗବତକୁ ପୋଥିରେ ହିଁ ପୂଜା କରୁଥିଲେ, ଫୁଲ ପାଣି ଦେଇକିରି ତାକୁ ପୂଜା କରୁଥିଲେ, କିନ୍ତୁ ଗ୍ରନ୍ଥ ଅଧ୍ୟୟନ କରୁନଥିଲେ। କିନ୍ତୁ ଭାଗବତ ସପ୍ତାହ କାର୍ଯ୍ୟକ୍ରମ କରିବା ଦ୍ୱାରା, ଭାଗବତ ହଉଛି ମଣିଷ ଜୀବନର ବେଦ। ଏମିତି କୌଣସି ଶଙ୍କା ଆମ ମାନଙ୍କ ଜୀବନରେ ନାହିଁ, ଯାହାର ସମାଧାନର ସୂତ୍ର ଶ୍ରୀମଦ ଭାଗବତରେ ନାହିଁ। ଆମେ ପରିବାରରେ ବଞ୍ଚିବା, ଭଲ ମଣିଷଟିଏ ହବା। ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଯେବେ ଗୋବିନ୍ଦେ ଭାବ ନାହିଁ, ଏ ମନୁଷ୍ୟ ଜନ୍ମେ ଲାଭ ନାହିଁ। ଭାଗବତରୁ ଏ ବାର୍ତ୍ତାଟିଏ ମିଳେ। ଆଉ ଉତ୍ତମ ଗୃହସ୍ଥ ଜୀବନ ଯାପନ କରିବା, ଆଦର୍ଶ ବ୍ରହ୍ମଚାରୀଟିଏ ହବା, ଆଦର୍ଶ ସନ୍ନ୍ୟାସୀଟିଏ ହବା, ଆଦର୍ଶ ବାନପ୍ରସ୍ଥିଟିଏ ହବା, ତ ସାର୍ବଜନୀନ କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ, ଗ୍ରାମର କଲ୍ୟାଣ ପାଇଁ, ଦେଶର କଲ୍ୟାଣ ପାଇଁ, ବ୍ୟକ୍ତିଗତ ଜୀବନ ଠାରୁ ସମଷ୍ଟିଗତ ଜୀବନ ପାଇଁ ଆମକୁ ଭାଗବତର ଶରଣ ନେବା ଏକାନ୍ତ ଅପରିହାର୍ଯ୍ୟ। ତେଣୁ ଭାଗବତ ପାଠ କରିବା ଏବଂ ଭାଗବତର ଯୋଉ ଚରିତ୍ର ସବୁ, ଭକ୍ତମାନଙ୍କ ଚରିତ୍ର କୁହାଯାଇଛି, ତାକୁ ଅନୁକରଣ କରିବା ଦ୍ୱାରା, ଅନୁସରଣ କରିବା ଦ୍ୱାରା ଆମ ଜୀବନ ପବିତ୍ର ହବ, ମଙ୍ଗଳମୟ ହବ। ଆମେ ଶାନ୍ତିରେ ବଞ୍ଚିବା ସହିତ ସମାଜକୁ ଶାନ୍ତିରେ ରଖିବାର ଏକ ବାର୍ତ୍ତା ଭାଗବତ ଦିଏ। ତେଣୁ ଆସନ୍ତୁ ସମସ୍ତେ ଭାଗବତ ଶ୍ରବଣ କରିବା, ମନନ କରିବା ଏବଂ ଭାଗବତରେ ଯୋଉ ଚରିତ୍ର ବର୍ଣ୍ଣନା କରାଯାଇଛି, ସେଇ ଅନୁଯାୟୀ ନିଜ ଜୀବନକୁ ଗଠନ କଲେ ଆମର ମଙ୍ଗଳ ହବ, ଜଗତର ମଙ୍ଗଳ ହବ। ଜୟ ଜଗନ୍ନାଥ। ମୋ ନାଁ ଜଗନ୍ନାଥ ସ୍ୱାଇଁ। ମୁଁ କାକଟପୁର ବାବା ବୈକୁଣ୍ଠନାଥ ଭାଗବତ କମିଟିର ଅଛି ଗୋଟେ ମେମ୍ବର, ସଭାପତି ଅଛି ମଧ୍ୟ। ଆଉ ପୁରୁଣା ଭାଗବତ ହଉଛି ଆମ ଜୀବନର ହଉଛି ମୂଳ ଗ୍ରନ୍ଥ। ଯେମିତି ଆମେ ଗୋଟେ ସାମାନ୍ୟ ଗୋଟେ କଥା ଦେଖିବା, ଗୋଟେ ଟିଭିଟେ ଚଲେଇବା ପାଇଁ ତା ପାଇଁ ଗୋଟେ କମ୍ପ୍ୟୁଟର ଆବଶ୍ୟକ ବା ଯୋଉ ରିମୋଟର ଆବଶ୍ୟକ, ସେମିତି ଆମ ମଣିଷ ଜୀବନକୁ ସଞ୍ଚାଳିତ କରିବା ପାଇଁ, ଆଗକୁ ନେବା ପାଇଁ, ସୁଖ ଶାନ୍ତି ଆଣିବା ପାଇଁ ଭଗବାନ ହଉଛନ୍ତି ବା ଭାଗବତ ହଉଛନ୍ତି ଆମର ରିମୋଟ କଣ୍ଟ୍ରୋଲ। ତେଣୁ ଆମେ ସମସ୍ତେ ଗାଁ ଗହଳିରେ ଯଦି ଆମେ ଭାଗବତକୁ ପ୍ରଚାର ପ୍ରସାର ନ କରିବା, ତାହେଲେ ଆସ୍ତେ ଆସ୍ତେ ଆମକୁ କଳି ଯୁଗରେ ଆମକୁ କଳିର କଳସ ଗ୍ରାସ କରିଯିବ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଭକ୍ତି ସୂତ୍ରରେ ଲେଖିଛନ୍ତି, ଅଭୟ କବଚ ଭାଗବତ। ଭାଗବତ କଳିଯୁଗର ହଉଛି ଅଭୟ କବଚ। ତେଣୁ ଆମେ ସେଇ ଅଭୟ କବଚକୁ ସମସ୍ତଙ୍କର ଏ କାକଟପୁର ଅଞ୍ଚଳର ବା ପୁରୀ ଅଞ୍ଚଳ ବା ଓଡ଼ିଶା ମାଟିରେ ସମସ୍ତଙ୍କ ଘରେ ପହଞ୍ଚାଇବା ପାଇଁ ଏ ଭାଗବତକୁ ଅନୁଷ୍ଠାନକୁ ଆମେ ପ୍ରୟାସ ଚଲେଇଛୁ କରିବା ପାଇଁ। ବାବା ବୈକୁଣ୍ଠନାଥଙ୍କର ଇଏ ହଉଛି ପ୍ରୟାସ। ବାବା ହଉଛନ୍ତି ସତ୍ୟାନନ୍ଦ ଦାସ ମହୋଦୟ ହଉଛନ୍ତି ତାଙ୍କର ପ୍ରବଚକ, ଯିଏକି ବାବା ବୈକୁଣ୍ଠନାଥଙ୍କ ପରମ ଶିଷ୍ୟ। ଏ ଯୋଉ ଆଜିକି 12 ବର୍ଷ ହେଲାଣି ସେ ଭାଗବତ କରିଚାଲିଛନ୍ତି। ତାଙ୍କ ପ୍ରେରଣା ଏବଂ ଉତ୍ସରେ ଆମେ ଏଠି ଭାଗବତ କରିଚାଲିଛୁ। ଚାଇନା ମହାପାତ୍ର। କଣ କି ଭାଗବତଙ୍କର ଭକ୍ତ ହିସାବରେ? ନାଇଁ, ଭକ୍ତ ହିସାବରେ ତ ଭାଗବତ ପ୍ରଚାର ପ୍ରସାର ହବା ପାଇଁ ଆମର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ମଧ୍ୟ। ଯାହା ବି ହଉ, ଏ ଗାଁ ଗାଁରେ ହଉ ବା ଇଏ ପଲ୍ଲୀ ପଲ୍ଲୀରେ ହଉ, କୋଣ କୋଣରେ ପ୍ରତ୍ୟେକ ସ୍ଥାନରେ ଯଦି ଭାଗବତ ପ୍ରଚାର ପ୍ରସାର କରାଯାଏ, ତାହେଲେ ଏ କଳିକାଳ ଯୋଉ ସଂସାର ସାଗରରେ ପାରି ହବାକୁ ହେଲେ ନିହାତି ଭଗବତର ବା ଗୁରୁଙ୍କ ଚରଣ ଆଶ୍ରିତ ହେବାକୁ ପଡିବ। ତେଣୁ ଆମେ ସମସ୍ତେ ଯଦି ଇଏ ନୌକାରେ ବସିବା, କାରଣ ଓମ୍ ମଙ୍ଗଲ୍ୟମ, ଓଙ୍କାର ମଙ୍ଗଲ୍ୟମ, ଗୁରୁ ମଙ୍ଗଲ୍ୟମ, ଗୁରୁ ପାଦ ମଙ୍ଗଲ୍ୟମ। ଯଦି ଆଜି ଏ ଭବସାଗରରୁ ପାରିବାକୁ ହେଲେ ଭଗବାନଙ୍କର ଆଶ୍ରିତ, ଭାଗବତର ଆଶ୍ରିତ ଏବଂ ଗୁରୁଙ୍କର ଆଶ୍ରିତ ନିହାତି ହବା ଦରକାର। ତେଣୁ ଇଏ ଭାଗବତ ହଉଛି ଯୋଉଠି ଆମେ ଯେତେବେଳେ ଆସୁଛୁ, କର୍ମମୟ ଜୀବନ ଭିତରେ ଯେତେବେଳେ ଆସୁ, ମଙ୍ଗଳାଙ୍କ ପୀଠରେ ଆସୁ। ବା ସାରଳାଙ୍କ ପୀଠରେ ଯୋଉ ଭାଗବତ ଆଲୋଚନା ପ୍ରଚାର ପ୍ରସାର ହୁଏ, ସେଠି ଯୋଉ ସମୟ ଯେତିକି ସମୟ ଆମେ ଟିକେ ବସୁ, ଆମକୁ ଟିକେ ଶାନ୍ତି ଆଉ ଆନନ୍ଦ ଆଉ ମଧ୍ୟ ଖୁସି ମଧ୍ୟ। ଜୀବନକୁ ପବିତ୍ରମୟ ହବାକୁ କରିବାକୁ ହେଲେ ଭାଗବତର ନିହାତି ଆଶ୍ରୟ ନେବାକୁ ପଡିବ। ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପତେ ନରହରି, ଧନ ଅର୍ଜନେ ଯାର ଆସ ନିରତ ଦୁଃଖ ସୁଖ ପ୍ରାସ। ତେଣୁ ଇଏ ସମୟ ଜଞ୍ଜାଳ ଭିତରେ କାଢିକି ଯେତିକି ଧନ ହଉ ମଧ୍ୟ ବିତରଣ କରିକି ଯଦି ଆମେ ଇଏ ମଙ୍ଗଳାଙ୍କ ପୀଠରେ ହଉ ବା ଯେକୌଣସି ପୀଠରେ ହଉ ଯଦି ଆମେ ଏ କାର୍ଯ୍ୟକ୍ରମ କରିପାରୁଛୁ, ତେଣୁ ଆମକୁ ଏ କାର୍ଯ୍ୟକ୍ରମ ଆମକୁ ବହୁତ ଭଲ ଲାଗେ। ଆହୁରି ମଧ୍ୟ ଉଜ୍ଜୀବିତ ହବାକୁ ମୁଁ ସବୁବେଳେ ପ୍ରୟାସ କରେ, ସମସ୍ତଙ୍କୁ ବି କୁହେ ଗାଁ ଗାଁ ଭିତରେ ଇଏ ଜିନିଷ ପ୍ରଚାର ପ୍ରସାର ହଉ। ମୋ ନାଁ ମଞ୍ଜୁଳା ଷଡ଼ଙ୍ଗୀ। ଆଜିକା ଯୁଗରେ ଭାଗବତ ତ ପ୍ରଥମେ ପୁରା କାଳରେ ସମସ୍ତେ ଘରେ ଘରେ ପଢୁଥିଲେ। ଭାଗବତ ଟୁଙ୍ଗି ଗାଁ ଗାଁରେ ଥିଲା, ପଢା ହଉଥିଲା, ତାର ମହତ୍ଵ ଲୋକ ବୁଝୁଥିଲେ, ତାକୁ କାର୍ଯ୍ୟକାରୀ କରୁଥିଲେ। ବର୍ତ୍ତମାନ ସେଟା ପୁରା ବିଲୁପ୍ତ ପ୍ରାୟ। ଆଉ ଘରେ ଘରେ ପୂଜା ପାଉନାହାନ୍ତି କି ଘରେ ଘରେ ପଢା ଯାଉନି କି ଗାଁ ଗାଁରେ ଆଉ ଭାଗବତ ଟୁଙ୍ଗି ନାହିଁ। ତାକୁ ପୁଣି ଉଜ୍ଜୀବିତ କରିବା ପାଇଁ ଏସବୁ ପ୍ରୟାସ ଆମର ମଙ୍ଗଳାଙ୍କ ପାଖରେ ପ୍ରତିବର୍ଷ ହୁଏ। 7 ଦିନ 3 ଦିନ ଗୀତା ଯଜ୍ଞ ହୁଏ। ସେ ପୁନରାବୃତ୍ତି ସେ ପୁରା କାଳକୁ ବର୍ତ୍ତମାନ ଯାଉଛନ୍ତି, ଯାହାକି ଲୋକଙ୍କ ମନରେ ଧର୍ମ ଭାବନା ଆସିବ, ସଦ୍ଭାବନା ଆସିବ, ପରୋପକାର ନୀତି ଆସିବ। ଏସବୁ ପାଇଁ ଭାଗବତର ପ୍ରୟୋଜନ ନିହାତି ଆବଶ୍ୟକ।